ଏବଂ ସବୁଥିରୁ ଗୋଟେ ବଡ଼ ଜିନିଷ ଆପଣମାନେ ଯେଉଁଟା ହାଇଲାଇଟ୍ କରୁଛନ୍ତି ନା ନାହିଁ ମୁଁ ଜାଣିନାହିଁ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ସେ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ବିଧାନସଭାରେ ଯେଉଁ ବିଲ୍ ଆସୁଛି, ଆଇନ ପ୍ରଣୟନ ହେଉଛି, ତା ଉପରେ ଆଲୋଚନା ହେଉନାହିଁ। ବାରମ୍ବାର ବିଧାନସଭାରେ ମୁଁ କହୁଛି, ବିନା ଆଲୋଚନାରେ ତୁମେ କୌଣସି ବିଲ୍ ପାସ୍ କର ନାହିଁ, ସବୁ ଭୁଲ ହେଉଛି ଏବଂ କୋର୍ଟ ଦ୍ୱାରା ରଦ୍ଦ ହୋଇଯାଉଛି, ଗଭର୍ଣ୍ଣର ଫେରାଇ ଦେଉଛନ୍ତି, ରାଷ୍ଟ୍ରପତି ଫେରାଇ ଦେଉଛନ୍ତି, କିନ୍ତୁ ତୁମେ ଚାହୁଁଛ ଦୁଇ ମିନିଟ୍ରେ ବିଲ୍ ମାନେ ପାସ୍ କରିଦେବା ପାଇଁ। ସେଠି ପ୍ରଧାନମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି ନାହିଁ ଦୁଇ ମିନିଟ୍ରେ ବିଲ୍ ପାସ୍ ହେଉ। ପାର୍ଟି ତୁଣ୍ଡ ଯଦି ହେଲା ହାଉସ୍କୁ, ଯଦି ବାଚସ୍ପତି ଅର୍ଡ଼ର୍କୁ ଆଣିପାରିଲେ ନାହିଁ, ତାହେଲେ ବିଲ୍ ଆଲୋଚନା ହେବା କଥା ମୋଟେ ନୁହେଁ। ସେଟା ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ କହିଛନ୍ତି, ଏବଂ ପରୋକ୍ଷରେ ସେ ବିଧାୟକମାନଙ୍କ ଉପରେ ଏବଂ ପାର୍ଲାମେଣ୍ଟ ମେମ୍ବର୍ସମାନଙ୍କ ଉପରେ ଆକ୍ଷେପ କରିଛନ୍ତି ଏବଂ କହିଛନ୍ତି ଆଗରୁ ଯେହେତୁ ଆଇନ ଜାଣିଥିବା ବ୍ୟକ୍ତି ବେଶୀ ଆସୁଥିଲେ ପାର୍ଲାମେଣ୍ଟକୁ, ବିଧାନସଭାକୁ, ଆଲୋଚନା ଭଲ ଭାବରେ ହେଉଥିଲା, କୋର୍ଟ କମ୍ ଜାଗାରେ ହସ୍ତକ୍ଷେପ କରୁଥିଲା, କିନ୍ତୁ ବର୍ତ୍ତମାନ ଆଇନ ଏଭଳି ପ୍ରଣୟନ କରାଯାଇଛି ସବୁ କ୍ଷେତ୍ରରେ କୋର୍ଟର ହସ୍ତକ୍ଷେପ ଦରକାର ପଡ଼ିଲାଣି। ଏଥିରୁ ଯଦି ଆମେ ବୁଦ୍ଧି ଶିଖିପାରିବା ନାହିଁ, ଓଡ଼ିଶା ପୋଲିସ ବିଲ୍ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଆସିଲା, ବାରମ୍ବାର ଆମେ କହିଲୁ ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ତୁମେ ମାନି ନାହଁ, ଅମାନ୍ୟ କରିଛ ଏବଂ ସୁପ୍ରିମକୋର୍ଟ ଯାହା କହିଛି ତାର ବିରୁଦ୍ଧାଚରଣ କରି ତୁମେ ଆଇନ ତିଆରି କରୁଛ। ସରକାର ଶୁଣିଲେ ନାହିଁ, ବୁଲ୍ଡେଜରିଂ କରି ପାସ୍ କରିଦେଲେ, ଗଭର୍ଣ୍ଣର ଫେରାଇଦେଲେ ତାକୁ, ସେ ବିଲ୍ ଗଲା କୁଆଡ଼େ? ଲ୍ୟାଣ୍ଡ ଗ୍ରାବିଂ ଆକ୍ଟ ଆଣିଲେ, ବାରମ୍ବାର ବିଧାନସଭା ଅଚଳ ହେଲା, ପାସ୍ କରିନେଲେ ତାଙ୍କର ପଶୁବଳରେ, ସେ ବିଲ୍ କ'ଣ ହେଲା? ବେଦାନ୍ତ ବିଲ୍ କ'ଣ ହେଲା? ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ଯେଉଁ ଟିକସ ବସାଇବା କଥା ରାଜକୋଷରୁ ବଢ଼ାଇବା ପାଇଁ, ସେ ବିଲ୍ କ'ଣ ହେଲା? ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେଉଁଗୁଡ଼ାକ ଜୋର ଜବରଦସ୍ତି ସେମାନେ ପାସ୍ କରିଛନ୍ତି ବିନା ଆଲୋଚନାରେ, ସେଗୁଡ଼ା କାଟ ଖାଇଯାଇଛି। ବର୍ତ୍ତମାନ ଯେତେବେଳେ ସେ ଟିପ୍ପଣୀ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ମୁଁ ଆଶା କରୁଛି ରାଜ୍ୟ ସରକାର ଏବଂ ଭବିଷ୍ୟତରେ କେନ୍ଦ୍ର ସରକାର ତାର ପ୍ରତି ଧ୍ୟାନ ଦେବେ, ସମସ୍ତ ଆଇନ ପ୍ରଣୟନ ଯାହା କରିବେ ଆଲୋଚନା କରି କରି ଗୃହକୁ ଅର୍ଡ଼ର୍କୁ ଆଣି କାର୍ଯ୍ୟ କରିବେ।